ମାନେ ଗତକାଲି ଆମେ ରେଖାଖଣ୍ଡ ଅଙ୍କନ, ରେଖାଖଣ୍ଡର ପ୍ରାନ୍ତବିନ୍ଦୁ, ରେଖାଖଣ୍ଡର ନାମକରଣ, ରେଖାଖଣ୍ଡକୁ ମାପିବା ଆମେ ଶିଖିଥିଲେ। କିନ୍ତୁ ଆଜି ଆମେ ଶିଖିବା ବିନ୍ଦୁ ଗ୍ରିଡ଼ରୁ କିପରି ତ୍ରିଭୁଜ, ବର୍ଗଚିତ୍ର ଓ ଆୟଚିତ୍ର ଅଙ୍କନ କରାଯାଏ। ଦେଖ, ମୁଁ ଗୋଟିଏ ବିନ୍ଦୁ ଗ୍ରିଡ଼ ନେଇଛି। ଏହିପରି ଗୋଟେ ବିନ୍ଦୁ ଗ୍ରିଡ଼ ତୁମ ଗଣିତ କୁହୁକ ବହିର ଦ୍ୱିତୀୟ ପୃଷ୍ଠାରେ ଅଛି। ପ୍ରଥମେ ମୁଁ ନେଇଛି ଏକ ତ୍ରିଭୁଜର ଚିତ୍ର। ଦେଖ, ଏଇ ତ୍ରିଭୁଜରେ କ'ଣ ଅଛି? ତିନୋଟି ବାହୁ ଅଛି। କ ଖ ଗୋଟିଏ ବାହୁ, ଖ ଗ ଗୋଟିଏ ବାହୁ, କ ଗ ଗୋଟିଏ ବାହୁ। ଦେଖ, କ ଗୋଟିଏ ବିନ୍ଦୁ, ଖ ଗୋଟିଏ ବିନ୍ଦୁ, କ ଖ ଦୁଇ ବିନ୍ଦୁକୁ ଯୋଗ କରାହେଇ ଗୋଟେ ରେଖାଖଣ୍ଡ ଅଙ୍କନ କରାଯାଇଛି। ଏଇ କ ଖ ବାହୁକୁ ବାହୁ ଆଉ ଖ ଗ ମଧ୍ୟ, ଖ ଗୋଟିଏ ବିନ୍ଦୁ, ଗ ଗୋଟିଏ ବିନ୍ଦୁ, ଖ ଗ ଦୁଇ ବିନ୍ଦୁକୁ ଯୋଗ କରାହେଇ ଗୋଟିଏ ରେଖାଖଣ୍ଡ ଅଙ୍କନ କରାଯାଇଛି ବା ବାହୁ ଗଠନ କରାହେଇଛି। କ ଗ ଦୁଇ ବିନ୍ଦୁକୁ ମଧ୍ୟ ଯୋଗ କରାହେଇକି ରେଖାଖଣ୍ଡ ଅଙ୍କନ କରାହେଇଛି ଆଉ ବାହୁ ଅଙ୍କନ କରାହେଇଛି। ଏ ତିନୁ ବାହୁକୁ ମିଶେଇକି ଆମେ ଏକ ତ୍ରିଭୁଜ ଗଠନ କରିଛନ୍ତି ବା ଅଙ୍କନ କରିଛନ୍ତି। ଏଇ ତ୍ରିଭୁଜକୁ କ'ଣ କ'ଣ କୁହାଯାଏ? ତ୍ରିଭୁଜ ଅର୍ଥ ହେଲା ତ୍ରି ଅର୍ଥ ତିନି, ଭୁଜ ଅର୍ଥ ବାହୁ। ସେଥିପାଇଁ ଏହାକୁ ତ୍ରିଭୁଜ କୁହାଯାଏ। ଏ ତ୍ରିଭୁଜର ନାମକରଣ ହେଲା କ ଖ ଗ। ଏବେ ଜାଣିଗଲ? ଏହିପରି ତୁମ ବହିରେ ଯେଉଁ ବିନ୍ଦୁ ଗ୍ରିଡ଼ ଅଛି, ତୁମେ ଗୋଟିଏ ତ୍ରିଭୁଜ ଅଙ୍କନ କରିଥିବ। ମୁଁ ସ୍କୁଲ ଖୋଲିଲା ପରେ ମୁଁ ତୁମ ବହିରେ ଦେଖିବି। ତାପରକୁ ଆମେ ଆସି ତାପରେ ଆସିବା ଆମେ ଦ୍ୱିତୀୟ ଚିତ୍ରକୁ। ଦେଖ, ଦ୍ୱିତୀୟ ଚିତ୍ରରେ କ'ଣ ଦେଖୁଛ? ଦେଖୁଛ ଚାରୋଟି ବାହୁ ଦ୍ୱାରା ଆବଦ୍ଧ ଚିତ୍ର ଏଠି ହେଇଛି। ଏଇ ଚାରି ବାହୁ ଦ୍ୱାରା ଆବଦ୍ଧ ଚିତ୍ରକୁ ମଧ୍ୟ କୁହାଯାଏ ଚତୁର୍ଭୁଜ। ଦେଖ, ଚ ଗୋଟିଏ ବିନ୍ଦୁ, ଛ ଗୋଟିଏ ବିନ୍ଦୁ, ଜ ଗୋଟିଏ ବିନ୍ଦୁ, ଝ ଗୋଟିଏ ବିନ୍ଦୁ। ଚ ଛ ଯେଉଁ ଦୁଇ ବିନ୍ଦୁକୁ ଯୋଗ କରାଯାଇ ଗୋଟିଏ ରେଖାଖଣ୍ଡ ଅଙ୍କନ କରାଯାଇଛି। ସେହିପରି ଛ ଜ ଦୁଇ ବିନ୍ଦୁକୁ ଯୋଗ କରାଯାଇ ଗୋଟିଏ ରେଖାଖଣ୍ଡ ଅଙ୍କନ କରାଯାଇଛି। ଜ ଝ ଦୁଇ ବିନ୍ଦୁକୁ ଯୋଗ କରାଯାଇ ଗୋଟିଏ ରେଖାଖଣ୍ଡ ଅଙ୍କନ କରାଯାଇଛି। ଆଉ ଚ ଝ ଦୁଇ ବିନ୍ଦୁକୁ ଯୋଗ କରାଯାଇ ଏକ ରେଖାଖଣ୍ଡ ଗଠନ କରାଯାଇ ଏଇ ଚାରୋଟି ଯାକ ରେଖାଖଣ୍ଡକୁ ଯୋଗ ହେଇଯାଇଛି, ଗୋଟେ ଆବଦ୍ଧ ଚିତ୍ର ହେଇଗଲା। ଏଇ ଚାରି ବାହୁ ଦ୍ୱାରା ଆବଦ୍ଧ ଚିତ୍ରକୁ କୁହାଯାଏ କ'ଣ? ବର୍ଗ ଚିତ୍ର। ଆଚ୍ଛା, କ'ଣ ଲକ୍ଷ୍ୟ କଲ? ଦେଖ, ଏଇ ବର୍ଗ ଚିତ୍ର ଚାରିଟାଙ୍କ ବାହୁ ସମାନ। ମାପିଦେବ, ଚାରିଟାଙ୍କ ବାହୁ ସମାନ। ଏକ, ଦୁଇ, ତିନି, ଚାରି। ଚ ଛରେ ଚାରିଟା ବିନ୍ଦୁ ଦ୍ୱାରା ଗଠିତ ହେଇଛି। ତାପରେ ଛ ଜ ଚାରିଟା ବିନ୍ଦୁକୁ ନେଇ ଗଠିତ ହେଇଛି। ଜ ଝ ଚାରିଟା ବିନ୍ଦୁ ନେଇ ଗଠିତ ହେଇଛି। ଚ ଝ ଚାରିଟା ବିନ୍ଦୁ ନେଇ ଗଠିତ ହେଇଛି। ତାହେଲେ ଚାରିଟାଙ୍କ ବାହୁ ମାପିଦେବ ସ୍କେଲରେ, ଚାରିଟାଙ୍କ ବାହୁ ସମାନ। ତାହେଲେ ଆମେ ଜାଣିଲେ, ଯେଉଁ ଚତୁର୍ଭୁଜର ଚାରିଟାଙ୍କ ବାହୁ ପରସ୍ପର ସମାନ, ସେହି ଚିତ୍ରକୁ କ'ଣ କୁହାଯାଏ? ବର୍ଗ ଚିତ୍ର କୁହାଯାଏ। ଏବେ ଜାଣିଲ? ଏହିପରି ଏକ ବର୍ଗ ଚିତ୍ର ତୁମ ଗଣିତ କୁହୁକ ବହିରେ ସେ ବିନ୍ଦୁ ଗ୍ରିଡ଼ରୁ ତିଆରି କରିଥିବ, ମୁଁ ଦେଖିବି। ଏବେ ଆମେ ଆସିବା ତୃତୀୟ ଚିତ୍ରକୁ। ତୃତୀୟ ଚିତ୍ରରେ କ'ଣ ଦେଖୁଛ? ଠିକ୍, ଇଏ ମଧ୍ୟ ଚାରି ବାହୁ ଦ୍ୱାରା ଆବଦ୍ଧ, କିନ୍ତୁ ଏଇ ଚିତ୍ରଟି ଦ୍ୱିତୀୟ ଚିତ୍ର ଭଳି ହୋଇ ନାହିଁ। ଏଥିରେ ମଧ୍ୟ ଦେଖ, ପ ଗୋଟିଏ ବିନ୍ଦୁ, ଫ ଗୋଟିଏ ବିନ୍ଦୁ, ବ ଗୋଟିଏ ବିନ୍ଦୁ, ଭ ଗୋଟିଏ ବିନ୍ଦୁ। ପ ଓ ଫ ଦୁଇ ବିନ୍ଦୁକୁ ଯୋଗ କରାହେଇକି ଗୋଟିଏ ରେଖାଖଣ୍ଡ ଗଠନ କରାହେଇଛି। ଆମେ ଜାଣିଛନ୍ତି, ରେଖାଖଣ୍ଡ ଅଙ୍କନ କରନ୍ତି ଦୁଇଟି ବିନ୍ଦୁକୁ ନେଇ। ସେହିପରି ଫ ଆଉ ବ ଦୁଇଟା ବିନ୍ଦୁକୁ ନେଇ ଗଠନ କରାହେଇଛି ବା ଅଙ୍କନ କରାହେଇଛି। ବ ଭ ଦୁଇଟି ବିନ୍ଦୁକୁ ନେଇ ଏକ ରେଖାଖଣ୍ଡ ଅଙ୍କନ କରାହେଇଛି। ଫ ଭ ଦୁଇ ବିନ୍ଦୁ ନେଇ ଏକ ରେଖାଖଣ୍ଡ ଅଙ୍କନ କରାହେଇଛି। ଆମେ ଦେଖିଲେ, ଅଙ୍କନ କରି ସାରିଲା ପରେ ଦେଖିଲେ, ପ ଫ ଯେଉଁ ଦୁଇ ବିନ୍ଦୁକୁ ଯୋଗ କରାହେଇଛି, ତା ଭିତରେ କେତେଟା ବିନ୍ଦୁ ଅଛି ଦେଖ। ଏକ, ଦୁଇ, ତିନି, ଚାରି, ପାଞ୍ଚ। କେତେ? ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ। ଛଅଟା ବିନ୍ଦୁକୁ ନେଇ ଏଇ ରେଖାଖଣ୍ଡଟି ଅଙ୍କନ କରାହେଇଛି। ଏଠି ଦେଖ, ବ ଭ, ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ। ବ ଭ ମଧ୍ୟ ଛଅଟା ବିନ୍ଦୁକୁ ନେଇ ଅଙ୍କନ କରାହେଇଛି। ପ ଏବେ ଦେଖିବା ବ ଫ ବା ଫ ବ। ଏକ, ଦୁଇ, ତିନି, ଚାରି। ଚାରିଟା ବିନ୍ଦୁକୁ ନେଇ ଗଠନ କରାହେଇଛି। ପ ଭ ବାହୁକୁ ଦେଖ, ଏକ, ଦୁଇ, ତିନି, ଚାରି। ଚାରିଟା ବିନ୍ଦୁ ନେଇ ଗଠନ କରାହେଇଛି। ଏବେ ଆମେ ଦେଖିଲେ, ପ ଫ ବାହୁର ଦୈର୍ଘ୍ୟ ଯେତିକି, ବ ଭ ବାହୁର ଦୈର୍ଘ୍ୟ ସେତିକି। ସ୍କେଲ ମାପିଦେବ, ଦେଖିବ ଦୁଇଟାଙ୍କ ବାହୁ ସମାନ ହେବ। ସେମିତି ବ ଫ ବାହୁକୁ ମାପିଦେବ ସ୍କେଲରେ, ଯେତିକି ହେବ ଫ ପ ଆଉ ଭ ବାହୁର ମାପିଦେଲେ ତାର ଦୈର୍ଘ୍ୟ ସେତିକି ହେବ। ଏଇଠୁ ଆମେ ଦେଖିଲେ ଇଏ ମଧ୍ୟ ଏଇ ଚାରି ବାହୁ ଦ୍ୱାରା ଆବର୍ଜିତକୁ ଆକୁ ମଧ୍ୟ କୁହାଯାଏ ଚତୁର୍ଭୁଜ। ଯେଉଁ ଚତୁର୍ଭୁଜର ବିପରୀତ ବାହୁ ପରସ୍ପର ସମାନ, ସେହି ଚିତ୍ରକୁ ଆୟତଚିତ୍ର କୁହାଯାଏ। ତେବେ ସମସ୍ତେ ଏଇ ସେଇ ବିନ୍ଦୁ ଗ୍ରିଡ଼ରେ, ବହିରେ ଥିବା ବିନ୍ଦୁ ଗ୍ରିଡ଼ରେ ଏକ ଆୟତଚିତ୍ର ଅଙ୍କନ କରିକି ରଖିଥିବ। ମୁଁ ଦେଖିବି, ଏ ତିନିଟାଙ୍କ ଚିତ୍ର ମୁଁ ଦେଖିବି। ମନେ ରହିଲା? ଆଚ୍ଛା।